ତାକୁ ବାଗରେ ଆଣିଲେ ହନ୍ତାନି, ସେଇ ପୁଅ ପିଲା ସାର୍ଟ ପ୍ୟାଣ୍ଟ ପିନ୍ଧିକି ନେଇକି ଆସିଛି। ଆଲୋ, ସେ କଥା ଛାଡେ, ସେ ସ୍ୱାଇଁ ଘର କଥା ଶୁଣୁ ନା ନାଇଁ? ତା ସ୍ତ୍ରୀ ଆସିକି 3 ଦିନ ତଳେ ମୁଣ୍ଡ ଗଡଉଛି, ମୋ ପୁଅକୁ କେମିତି ଆଡମିସନ କରିବି, କେମିତି ଆଡମିସନ କରିବି। ଆଲୋ, କାଲି ସକାଳେ ଦେଖିଲା ବେଳକୁ ନୂଆ ଗାଡି ଥୁଆ ହେଇଛି ଦୁଆରେ। ଆଲୋ, ତା ଗୁଣ ସେଇଆ, ଖାଲି ମୁଣ୍ଡ ଗଡେଇବ। ସେ ଏମିତି କରି କରି ପୁରା ତିନିତାଲା ଘର ଠିଆ କରି ସାରିଲାଣି। ହେଲେ ସେ ସାମନ୍ତ ଝିଅ ଯୋଉ ବାହା ହେଲା 10 ଦିନ ପୂର୍ବରୁ, କହୁନଥିଲା ଏତେ ସୁନା ଦେଲି, ସେତେ ସୁନା ଦେଲି, କି ଫୁଟାଣି ମାରୁଥିଲା। ମୋ ବାପ ଘର ପାଖରେ ପରା ବାହା ହେଇଛି ସେ। ସୁଦୁ ଫଲ୍ସ ଗୁଡାକ। ଆଲୋ ହଁ ଲୋ, ତତେ ପା ଦେଖୁ ଦେଖୁ କହିଥିଲି ସେଗୁଡା ସୁଦୁ ଫଲ୍ସ ଗୁଡାକ ବୋଲି। ହଉ ଛାଡେ ସେ କଥା। ତୋର ମୋର ବନ୍ଧୁତା ତ ବହୁତ ଦିନର ହେଲାଣି, ଆଉ ମୁଁ କଣ କେବେ ତୋର ଅମଙ୍ଗଳ ଚାହିଁବି? ଗୋଟେ କଥା କହିବି, ଖରାପ ଭାବିବୁନି। ତୁ ତ ଯାଇଛୁ ଆଉ ପୁଅକୁ ତ ଖଣ୍ଡେ ବାଇକ୍ ଦେଇକି ଯାଇଛୁ। ଆଉ କାଲି ଆମ ଘର ସାମ୍ନାରେ ଗୋଟେ ଟୋକିକୁ ନେଇକି ଗଲା ଲୋ। ଦେଖିବୁ, ଟିକେ ଜଗିବୁ ତାକୁ, ହଁ। ଆଲୋ, ମୁଁ ପରା ସିସିଟିଭି କ୍ୟାମେରା ଲଗେଇଛି ଘରେ। ଜାଣି ପାଇଲନି କି? ତମର ଝିଅ ଓହ୍ଲେଇଲା ବାଇକରୁ। Hello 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 hello, Bablu ମା, ଶୁଣା ଯାଉନି, ଶୁଣା ଯାଉନି ନା କଣ? ନେଟୱାର୍କ ପାଉନି ନା କଣ? ହଉ ଲୋ, ହଉ, ରଖ ରଖ, ମୁଁ ପରେ କଥା ହେବି। ହଉ, ରଖ ରଖ।